ମହାଶକ୍ତି ଭାରତ। ନମସ୍କାର। ଭାରତ ଏକ ବିଶ୍ୱଶକ୍ତି ରୂପେ ବହୁଦିନ ଧରି ପ୍ରତିଷ୍ଠିତ ହୋଇପାରିଅଛି। କିନ୍ତୁ ବିଗତ କିଛି ବର୍ଷ ଭିତରେ ଭାରତର ବୈଜ୍ଞାନିକମାନେ ଯୁଦ୍ଧ କ୍ଷେତ୍ରରେ ଏପରି କିଛି ଉଦ୍ଭାବନ କରିପାରିଛନ୍ତି ଯେ ଆଜି ବିଶ୍ୱ ଭାରତକୁ ଏକ ମହାଶକ୍ତି ରୂପେ ବିବେଚନା କରିବାକୁ ବାଧ୍ୟ ହୋଇଅଛି। ଏପରି ଏକ ଉଦ୍ଭାବନ ହେଉଛି ଭାରତର ହାଇପରସୋନିକ୍ ମିଜାଇଲ୍ LRA HSM, ଯାହା ଗଣତନ୍ତ୍ର ଦିବସରେ ସର୍ବସମ୍ମୁଖରେ ପ୍ରଦର୍ଶିତ ହୋଇଯାଇଅଛି। LRA HSMର ପୁରା ନାମ ଲଙ୍ଗ୍ ରେଞ୍ଜ ଆଣ୍ଟିସିପ୍ ହାଇପରସୋନିକ୍ ମିଜାଇଲ୍। ଏହାର ଶବ୍ଦର ଗତିଠାରୁ 10 ଗୁଣ ବେଗରେ ଗତି କରିପାରେ। ଏଠାରେ କହି ରଖେ ଯେ ଶବ୍ଦର ଗତି ହେଉଛି ଘଣ୍ଟା ପ୍ରତି 1236 କିଲୋମିଟର, ଯାହାକୁ ସର୍ଟରେ 1 ମ୍ୟାକ୍ ବୋଲି କୁହାଯାଏ। ଆଉ ଭାରତର ବ୍ରହ୍ମୋସର ଗତି ହେଉଛି 3ରୁ 3.5 ମ୍ୟାକ୍। ଏହି LRA HSM ମିଜାଇଲକୁ ଏପରି ପ୍ରସ୍ତୁତ କରାଯାଇଛି ଯେ ଯାହା ବାୟୁମଣ୍ଡଳ ଭିତରେ ସ୍ୱଳ୍ପ ଉଚ୍ଚତାରେ ଗତି କରିପାରିବ, ଯାହାଫଳରେ ଶତ୍ରୁପକ୍ଷର ରାଡର ଏହାକୁ ଧରିପାରିବାରେ ଅକ୍ଷମ ହୋଇଥାଏ। ଏଥିରେ ଏକ ଶକ୍ତିଶାଳୀ ସ୍କ୍ରାମଜେଟ୍ ଇଞ୍ଜିନ୍ ଲାଗିଛି, ଯାହାଫଳରେ ଏହା ବାୟୁମଣ୍ଡଳରେ ଗତି କରିବା ସମୟରେ ବାୟୁରୁ ଅକ୍ସିଜେନକୁ ଗ୍ରହଣ କରି, କମ୍ପ୍ରେସ୍ କରି ଓ ତତ୍ସହିତ ଇନ୍ଧନକୁ ମିଶ୍ରଣ କରାଇଥାଏ। ଏହା ଫଳରେ ଏକ ଉଚ୍ଚତମ ଗତିସମ୍ପନ୍ନ ଗ୍ୟାସ୍ ପ୍ରସ୍ତୁତ ହୋଇ ପଛକୁ ପ୍ରକ୍ଷେପିତ ହୋଇଥାଏ। ଏହା ଫଳରେ ମିଜାଇଲଟି ସେହି ଉଚ୍ଚତମ ଗତିରେ ଆଗକୁ ଅଗ୍ରସର ହୋଇଥାଏ। ବାୟୁମଣ୍ଡଳ ସହିତ ଘର୍ଷଣରେ ଯେଉଁ ଉତ୍ତାପ ସୃଷ୍ଟି ହୋଇଥାଏ, ତାହାକୁ ପ୍ରତିରୋଧ କରିବା ପାଇଁ ମିଜାଇଲଟିକୁ କମ୍ପୋଜିଟ୍ ମ୍ୟାଟେରିଆଲରେ ପ୍ରସ୍ତୁତ କରାଯାଇଅଛି। ପ୍ରଥମେ ଏହି ମିଜାଇଲଟିକୁ ଏକ ସଲିଡ୍ ରକେଟ୍ ବୁଷ୍ଟର ମାଧ୍ୟମରେ ବାୟୁମଣ୍ଡଳର ଉପରିଭାଗକୁ ପଠାଯାଏ, ଯାହା 30ରୁ 32 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ। ଏହାପରେ ମିଜାଇଲର ସ୍କ୍ରାମଜେଟ୍ ଇଞ୍ଜିନ୍ ପ୍ରଜ୍ୱଳିତ ହୋଇ ବାୟୁମଣ୍ଡଳର ନିମ୍ନ ସ୍ତରରେ 10 ମ୍ୟାକ୍ ସ୍ପିଡ଼ରେ ଅଗ୍ରସର ହୋଇଥାଏ। ଶତ୍ରୁପକ୍ଷର କ୍ଷେପଣାସ୍ତ୍ର ବିରୋଧୀ ପ୍ରଣାଳୀକୁ ପ୍ରତିହତ କରିବା ପାଇଁ ଏଥିରେ ଏପରି କୌଶଳ ଖଞ୍ଜାଯାଇଛି ଯେ ଏହି ମିଜାଇଲଟି ଏକ ନିର୍ଦ୍ଦିଷ୍ଟ ପଥ ଅନୁସରଣ ନକରି ଜିଗଜାଗ୍ ଗତିପଥରେ ସେହି 10 ମ୍ୟାକ୍ ସ୍ପିଡ଼ରେ ଅଗ୍ରସର ହୋଇଥାଏ। ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ନିଶ୍ଚିତ ଧ୍ୱଂସ କରିବା ପାଇଁ ଏହା ଜିପିଏସ୍ର ସହାୟତା ନେଇଥାଏ। ଯଦି ଶତ୍ରୁପକ୍ଷ ଜିପିଏସ୍କୁ ଅକାମୀ କରିଦିଅନ୍ତି, ତାହେଲେ ମଧ୍ୟ ଏହା ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ସ୍ୱବିବେଚନା ମାଧ୍ୟମରେ ଧ୍ୱଂସ କରିପାରିଥାଏ। ସେଥିପାଇଁ LRA HSMରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପରିପୂର୍ଣ୍ଣ ବିଭିନ୍ନ ଯନ୍ତ୍ରପାତି ଖଞ୍ଜାଯାଇଅଛି। ଏହି LRA SHM ମିଜାଇଲର ଦକ୍ଷତା ହେଉଛି 1500 କିଲୋମିଟର ପର୍ଯ୍ୟନ୍ତ, ଯାହାକି 7ରୁ 8 ମିନିଟ୍ ମଧ୍ୟରେ ଶତ୍ରୁପକ୍ଷକୁ କିଛି ପ୍ରତିକ୍ରିୟା କରିବା ପୂର୍ବରୁ ଧ୍ୱଂସ କରିଦେଇଥାଏ। ସମୁଦ୍ର ମଧ୍ୟରେ ସ୍ଥିର ରହିଥିବା ବା ଗତି କରୁଥିବା ଜାହାଜକୁ ଏହା ସହଜରେ ଧ୍ୱଂସ କରିପାରିବ। LRA SHMର ସମ୍ମୁଖ ଭାଗରେ କିଛି ବିସ୍ଫୋରକ ରହିଥାଏ। ବଡ଼ ଜାହାଜ ସବୁକୁ ଏହି ବିସ୍ଫୋରକ ମାଧ୍ୟମରେ ଧ୍ୱଂସ କରାଯାଇଥାଏ, କିନ୍ତୁ ଛୋଟ ଜାହାଜ ଗୁଡ଼ିକ ଏହାର ଗତି ଦ୍ୱାରା ଉତ୍ପନ୍ନ ଶକ୍ତିରେ ଦୁଇ ଫାଳ ହୋଇଯାଇଥାନ୍ତି। ପୃଥିବୀର ପରିପାଟୀ ବର୍ତ୍ତୁଳାକାର ରହିଥିବାରୁ ଓ LRA SHMର 10 ମ୍ୟାକ୍ ଜିଗଜାଗ୍ ଗତି କେବଳ ଶେଷ ମୁହୂର୍ତ୍ତରେ ଶତ୍ରୁପକ୍ଷ ରାଡର ଦ୍ୱାରା ଧରାପଡ଼ିଥାଏ। କିନ୍ତୁ ସେତେବେଳକୁ ଶତ୍ରୁପକ୍ଷ ନିଜକୁ ବଞ୍ଚାଇବା ପାଇଁ କୌଣସି ସମୟ ପାଇପାରିନଥାନ୍ତି। ଆଜିର ଦିନରେ ସେ ଯେତେ ବଡ଼ ଶକ୍ତି ହୋଇଥାନ୍ତୁ ନା କାହିଁକି, ଭାରତ ମହାସାଗରର 1500 କିଲୋମିଟର ଦୂରତାରେ ରହି ଭାରତର ଶକ୍ତି ଆଗରେ ନତମସ୍ତକ ହେବାକୁ ବାଧ୍ୟ ହୋଇଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।